ଶ୍ରୀମନ୍ଦିର ରେ ଅଷ୍ଟଶକ୍ତି ଏବଂ ଅଷ୍ଟରୁଦ୍ରର ପ୍ରେଜେନ୍ସ ଅଛି ବୋଲି କୁହାଯାଏ। ତା ମାନେ କଣ ଏକ୍ଜାକ୍ଟଲି? ଅଷ୍ଟଶକ୍ତି ହଉଛନ୍ତି ମାଙ୍କର 8ଟା ରୂପ। ମାଙ୍କ 8ଟା ରୂପ ହେଲା, ମନ୍ଦିର ଭିତରେ 2 ଜଣ ଅଛନ୍ତି, ମା ବିମଳା ଏବଂ ମା ମଙ୍ଗଳା। ଆପଣ ଯେତେବେଳେ ମନ୍ଦିର ବାହାରକୁ ଆସୁଛନ୍ତି, ବଡଦାଣ୍ଡ ଉପରେ ମା ମରିଚିକା ଅଛନ୍ତି। ତା ଆପଣ ଆଉ ଟିକେ ଆଗକୁ ଯିବେ, ମାଉସୀ ମା ମନ୍ଦିର ବି ଯାହାକୁ କୁହାଯାଏ, ମା ଅର୍ଦ୍ଧଶାସିନୀ। ମା ଅଲାମଚଣ୍ଡୀ ଯେତେବେଳେ ନବକଳେବର ହୁଏ ସେତେବେଳେ ମାଙ୍କ ପାଖରେ ଆସିକି ଦାରୁ ବି ରୁହନ୍ତି। ମା ଦକ୍ଷିଣ କାଳୀ ମାଙ୍କ ପାଖରେ ବହୁତ ମାନ୍ୟତା ଅଛି। ଆଗରୁ ବି ମାନ୍ୟତା ଥିଲା କି ଦକ୍ଷିଣ କାଳୀ ମନ୍ଦିର ଭିତରେ ବିରାଜମାନ କରୁଥିଲେ। ମା ଚଣ୍ଡରୂପା ଯେ ହରଚଣ୍ଡୀ ସାହିରେ ଅଛନ୍ତି ଏବଂ ମା ସର୍ବମଙ୍ଗଳା ଯେ ମଙ୍ଗଳାହାଟରେ ଅଛନ୍ତି। ଏହି ଅଷ୍ଟଶକ୍ତି ଶ୍ରୀକ୍ଷେତ୍ରର ଅଷ୍ଟ ଦିଗକୁ ଏବେ ଯାଏଁକେ ବି ସୁରକ୍ଷା ଦେଇ ଆସୁଛନ୍ତି। ଅଷ୍ଟଶମ୍ଭୁ ବି ହଉଛନ୍ତି ମହାପ୍ରଭୁ ଶିବଙ୍କ ଅଷ୍ଟରୂପ, ଯେ ବିଭିନ୍ନ ଦିଗକୁ ଆଜି ଯାଏଁକେ ପ୍ରୋଟେକ୍ଟ କରୁଛନ୍ତି ମହାପ୍ରଭୁଙ୍କର। ଅଷ୍ଟଶମ୍ଭୁଙ୍କର ଯିଏ ହେଲେ ହେଡ୍, ସିଏ ହେଲେ କ୍ଷେତ୍ରପାଳ ମହାଦେବ। ଦକ୍ଷିଣ ଦ୍ୱାର ଏଣ୍ଟ୍ରି ନଉଛନ୍ତି। ଆପଣ ଦକ୍ଷିଣ ଦ୍ୱାର ଏଣ୍ଟ୍ରି ନେଲା ପରେ ଆପଣ କ୍ଷେତ୍ରପାଳ ମହାଦେବଙ୍କୁ ବି ଦର୍ଶନ କରିପାରିବେ, ଯାହାର ଆଜ୍ଞା ବିନା କିଏ ବି ଶ୍ରୀକ୍ଷେତ୍ର ଭିତରକୁ ଆସିପାରେ ନାହିଁ। ରତ୍ନ ସିଂହାସନ ପାଖକୁ କାହାକୁ ଏଲାଉ କରାଯାଉ ନାହିଁ, କାହିଁକି? ସମସ୍ତେ ଯାଉଥିଲେ ଭିତରକୁ। ରତ୍ନ ସିଂହାସନ ତଳେ 101 ଜିଅନ୍ତା ଶାଳଗ୍ରାମ। ଶାଳଗ୍ରାମକୁ ଆପଣ ବାହାରେ ରଖିବେ, ସେମାନେ ମୁଭ୍ କରନ୍ତି, ଚାଲନ୍ତି।